नमस्कार जय जगन्नाथ। स्वागत करछि आम चैनल कैंसर जर्नी चैनल रो। वीडियो टिकि मूलर शेष जाय देखिबे आज्ञा, आ लाइक शेयर सब्सक्राइब निहाति करिबे। काहेकि कहूछि आपनकर मु मूलर कहैछि आपनकर लाइक शेयर सब्सक्राइब आ सब मो पै निहाति दरकार, कारण सेथि पै मु चलुछि। व्यूज तो एबे भला आसुनी, व्यूज आसिले 5 पैसा आसिले मो परिवार चलुछि आज्ञा। आ जानिछि मो देह बहुत खराब अछि, यूरिन इन्फेक्शन हैछि, जो मु पर दिन गोटे राति टोटाली सोइनी, बहुत जंत्रणार अच्छे आज्ञा, बहुत कष्ट होइछि। आ सका सका रुद्र जाई मोपाई मेडिसिन आनला, आ डॉक्टर को नहीं मते देखेले, तब डॉक्टर देखला पर कहले मो बॉडी बहुत वीक अच्छी, जो मते बार बार किछि ना किछि अटैक आसुची, जेंती थंडा हो कि यूरिन इन्फेक्शन हो। मुझे भाविली सुगार रही थी, सुगार डॉक्टर देख ली सुगार कंट्रोल अच्छी, किंतु यूरिन इन्फेक्शन से कहते बहुत सारा केमो नहीं कि बॉडी रे इम्यूनिटी पावर बहुत कमी जाए, तो से जेकोसी जहाँ टे छोटे भी सेटा तुम देह बहुत समय जाए रोच, तो बहुत जंत्रणा आ गया, बहुत कष्ट। खाइबा भी मुझे खाली संतुला, आज तो रुटी दही पा खाई, दही पा प्रबल डॉक्टर कहते पीवाक, आ दही पा पीछे आउ गोटे प्रोब्लेम हो जाए, दही पा पीले कि ग्लुकोज पा पीले पेट थंडा करने साढ़े कौन हो थंडा हो जाए कि कौन, थंडा तो लगुनि कितु मुंड बिंधा भारी पड़ी, जो लगे बहुत कष्ट शोई भी होनी, आंतु आज टे 30% रु टे भी आई भल लगला, कि बॉडी बहुत वीक लगुच आज्ञा, बहुत कष्ट बहुत जंत्रणा होधे। घर दायित्व सब कला बेलू मत भी चिंता, पिला प्रत्येक मत माँ यहाँ करवा माँ से करी, रुद्र भी बहुत घाटी गला आज्ञा, केत घर जिनसपत दरकार तो केत मत डॉक्टर पाख नब, केत मत डॉक्टर पाख छाड़ी मेडिसिन आणव कौन खाब, सी भी बहुत ओरेड हो जाऊँगी, कृष्ण भी बहुत चिंता कला, तो यहीपरी भाव आम प्रोब्लेमटा चली। आपर भी मुझे मूलर आपन को कही आपण लाइक सार सब आसिले जाकि मो पर चलुची, मुझे कह के यूट्यूब मु सौक कर खुशी से कर मोर पैसा दरकार, प्रत्येक मुहूर्त मोर पैसा आज्ञा दरकार। ये देखो गोटे यूरिन इनफेक्शन है के टा खर्च होगा, बहुत मेडिसिन डॉक्टर पाखु जीवा बार बार जाकि देखा, ता देहरे घर खर्च सब केवल मुझे यूट्यूब रु ही मेटाऊँगी। तो आपण मानकर व्यूज आपण मैंने भिडटी देखिले व्यूज आसिले जाकि मुझे 5 पैसा मस पुर पाइबी, तो से आपण को धन्यवाद दूची। आपण मैंने देखुं जी लोक देखुं बहुत कम देखुं, कितु जी देखुं से बहुत धन्यवाद देवी। देह तो जमा भी भल ना, एमती चली आगुरी भी बॉडी पूरा वीक थिला, आ ता देहरे ना यूट्यूब रे कमेंट दे दे, एबे इंस्टाग्राम रे कमेंट दौंती जड़े, इंस्टाग्राम रे जड़े साहुरीता मुझे ब्लॉक कर देली, मत कहले तते लाज लगुनी तू एमती इंस्टाग्राम करछु, तते शरम नाई तू एमती होछु सेमती होछु। मुझे कहली तक प्रोफाइल देखिली, देखिली से पूरा हाथ कटा मेक्सी फेक्सी पिंधि भल कि करछंती, कहली आपन टिके आपन का रिल्स देखंतु, मत सांगे सांग तापर उत्तर दौंस तो परीक्षा तो मोर तो स्वामी मर जाइछि, तो परीक्षा मु नुह के गर्व लोक कौन तोर स्वामी मर जाइछि, तो परीक्षा मु नुह मोर स्वामी अच्छी, मुझे कहली कौन है आउ तू तो कहीं कौ एंगल रु विधवा परीक्षा देखा जाऊनु। चिंता कले यूट्यूब देले, यूट्यूब रु मु कड़ा जवाब देली बोली, एवं इंस्टाग्राम चलला मो पछरे लगिले कहीं आईंस खाऊ आईंस खाइबनि ये करनी सी करनी एम चल। अरे बाबा मु डॉक्टर कथार जी ना आपण मैंने कहते जे विधवा हो गला आईंस खाइबनि, विधवा हो गला टिकिन लगेबनि, विधवा हो गला भल पिंधिबनि, विधवा हो गला हसबनि, विधवा हो गला ये करनी तेन करनी कि भी करनी, कहीं कहीं करनी मोर जोड़े आड़े कौन जे पाने देखिक रुहतु पाने देखिए कहले मुझे पुणी निजुक संभाल दरकार ना ना, मुझुक मो मन को खुशी करवा दरकार ना ना, सब बेले कांदी बोबे रही इंस्टाग्राम कले दोस तू एमती गीतर करुचु। हाँ मुली मो स्वामी थिला बेले करुची एमती गीतर, मो स्वामी को सांगेरे करी एमती गीतर, एबे भी तांको सांगेरे तांका फोटो को धरिकी ही जान मु करुची, कौन है असुविधा। आ बाकी रहा विधवा देखा जीवा, आजिकल विधवा देखा जीवा सधवा देखा जीवार कौन मत कहले कौ केते जन सधवा स्त्रीलोक बड़ टिकली सिंदूर लगे बजार बुलुचंती, हाँ
ମୁଁ ଯଦି ସଧବା ସ୍ତ୍ରୀ ଲୋକ ବିଧବା ସ୍ତ୍ରୀ ଲୋକ ତମେ ମୋତେ କହୁଛ ମୁଁ ଜଣାପଡ଼ୁନି, ସେଇଟା ତମେ କହୁଛ ମୋତେ ସାହୁ ରୀତା ଇନଷ୍ଟାଗ୍ରାମରେ କ'ଣ କ'ଣ ପାଇଁ ଆପଣ ଏ କଥା କହୁଛନ୍ତି ମୋତେ କ'ଣ ପାଇଁ? ମୁଁ ଦେଖାଗଲି ନ ଦେଖାଗଲି ସେଇଟା ମୋ ପିଲାଙ୍କୁ ସୁନ୍ଦର, ମୋ ମା ବାପାକୁ ସୁନ୍ଦର, ମୋ କ୍ୟାନ୍ସର ଜେନି ଚ୍ୟାନେଲକୁ ସୁନ୍ଦର, ମୋ ଇନଷ୍ଟାଗ୍ରାମର ଫଲୋର୍ସର ଯେତେ ଅଛନ୍ତି ସେମାନଙ୍କୁ ସୁନ୍ଦର, ତମେ କିଏ ମୋତେ କହିବାକୁ? ଏପରିକା ଅବସ୍ଥାରେ ମୁଁ ଫୋନ୍ଟା ଖୋଲିବି ନା, ମନଟା ଟିକେ ଭଲ ଲାଗୁ, ଦେହ ଭଲ ଲାଗୁ ନାହିଁ, ଫୋନ୍ଟା ଇନଷ୍ଟାଗ୍ରାମ ଦେଖିଦେବି ମୋର କେତେ ଇନଷ୍ଟାଗ୍ରାମରେ ଭିୟୁଜ୍ ଗଲା କି ମୋତେ କିଏ କମେଣ୍ଟ ଦେଇଛି, ସେଥିରେ ବି ମୁଁ ପ୍ରତ୍ୟେକ ଲୋକଙ୍କର ଆନ୍ସର୍ ଦେବି, ଆନ୍ସର୍ ନ ଦେଇପାରିଲେ ଦୁଇ ଦିନ ହେଲାଣି ମୁଁ ଲାଇକ୍ କରିଦେଉଛି। ତ ମୁଁ ସେଇଟାକୁ ଦେଖିଲା ବେଳୁ ଆପଣମାନଙ୍କ ସହ ଏଇ ଯେଉଁ ଫାଲତୁ ବାଜେ ଥାର୍ଡ଼ ଗ୍ରେଡ୍ କମେଣ୍ଟ ମୋତେ କି ଯେତିକି ଫରକ ପକାଉଥିଲା ନା ଆଉ ଫରକ ପକାଉନି। ତମେ ଭାବୁଛ ତମେ ଏମିତି କହିକି ମୋତେ ଦବେଇ ଦେବ, ଭାଙ୍ଗିଦେବ, କେବେ ଭାଙ୍ଗିବନି। ସଙ୍ଗମିତ୍ରା ପଣ୍ଡା, ସଙ୍ଗମିତ୍ରା ପଣ୍ଡା ଯେମିତି ଥିଲା ତା ସ୍ୱାମୀ ସାଙ୍ଗରେ, ତା ସ୍ୱାମୀ ତାକୁ ସବୁବେଳେ କହୁଥିଲା ତୁ ସବୁବେଳେ ସଜ ହେଇକି ରହିବୁ। ଆଉ ମୋ ସ୍ୱାମୀ ମୋତେ ସିନ୍ଦୁର ଦେଇଥିଲେ ନେଇଗଲେ, କିନ୍ତୁ ମୁଁ ଯେମିତି ରହିବା କଥା ରହିବି, ଭଲ ଖାଇବି, ଭଲ ପିନ୍ଧିବି, ମୋ ପିଲାମାନଙ୍କ ପାଇଁ ବଞ୍ଚିବି। ମୁଁ ଆଜି ଖାଇବିନି ଆଇଁଷ, ମୋତେ ଡକ୍ଟର କହିଛନ୍ତି ସ୍ପେଶାଲି କହିଛନ୍ତି ଚିକେନ୍ ସୁପ୍ ଖାଇବା ପାଇଁ ନିହାତି, କାରଣ ମୋର ବ୍ରାକା ପଜିଟିଭ୍ ଆଉ ଟ୍ରିପଲ୍ ନେଗେଟିଭ୍ ଅଛି, ପୁଣି ଥରେ ଜାଣିଲେଣି ପୁଣି ସିଷ୍ଟ ଆସିଲାଣି, ପୁଣି କ୍ୟାନ୍ସରଟା ହେବ। ତ ମୁଁ ତମମାନଙ୍କ କଥାରେ ଆଇଁଷ ଛାଡ଼ିଦେଇ ମରିଗଲେ କେତେଜଣ ମୁଁ ଦୁଇ ଦିନ ହେଲାଣି ପଡ଼ିଛି ୟୁରିନ୍ ଇନଫେକ୍ସନ୍ରେ। ଖାସ୍ କରି କହୁଛି ସାହୁ ରୀତାଙ୍କୁ, ଆଉ ଯେଉଁମାନେ ୟୁଟ୍ୟୁବ୍ରେ ବି ଦେଇଥିଲେ ସେମାନଙ୍କୁ କମେଣ୍ଟ ଦେଉଛି, ମୋ ଦୁଆର ମୁହଁରେ ଆସି ଛିଡ଼ା ହେଇଛ, ମୋ ପିଲାଙ୍କୁ ହେଲ୍ପ କରିଛ, ତାହେଲେ କେଉଁ ହିସାବରେ ତମେ କହୁଛ? ତମକୁ ଟିକେ ଖରାପ ଲାଗୁନି? ମୁଁ ପୁରା ତମ ରିଲ୍ସ ଦେଖିଲି, ତମେ ବହୁତ ଏଜ୍ ହବ ତମକୁ, ତମେ ଯେମିତି ଥେଇ ଥେଇ ହେଉଛ ଇନଷ୍ଟାଗ୍ରାମରେ ମୁଁ ଦେଖିଛି, ଏତିକି ଟିକେ ହାତକଟା ମ୍ୟାକ୍ସି ପିନ୍ଧିକି ସାହୁ ରୀତା, ଆପଣମାନେ ଦେଖିବେ ସର୍ଚ୍ଚ କରିବେ ସାହୁ ରୀତା ସିଏ କେମିତି ହେଉଛନ୍ତି, ସିଏ ମୋତେ କହୁଛନ୍ତି ତମେ କେଉଁ ଆଙ୍ଗେଲରୁ ବିଧବା, ମୁଁ ବିଧବା ଦେଖା ହେବାକୁ ଚାହୁଁନି, ମୁଁ ତ ସାବିତ୍ରୀ ଦିନ ଫଟୋ ପାଖରେ ମୋ ସ୍ୱାମୀ, ସ୍ୱାମୀଙ୍କ ଫଟୋ ପାଖରେ ମୁଁ ଶାଢ଼ୀ ପୂଜିବି, ଆଗରୁ ସିନ୍ଦୁର ଚୁଡ଼ି ପୂଜୁଥିଲି ପୂଜିବିନି, ମୁଁ ଅଲଗା କଲର୍ ଚୁଡ଼ି ପୂଜିବି, ମୁଁ ଶାଢ଼ୀ ପୂଜିବି ଆଉ ତାକୁ ସେଦିନ ପିନ୍ଧିବି। ମୁଁ ନିଜେ ଫିଲ୍ କରୁଛି ମୋ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି, ତମେମାନେ ଆଲତୁ ଫାଲତୁ ଲୋକ କିଏ ମୋତେ କହିବାକୁ? ମୁଁ କ'ଣ ପାଇଁ ବିଧବା ଦେଖାଯିବି? ମୁଁ ଦେଖାଗଲି ନ ଗଲି ସେଟା ମୋ ପ୍ରୋବ୍ଲେମ୍, ତମକୁ ଏତେ କ'ଣ କଷ୍ଟ ହେଉଛି? ଅନ୍ୟକୁ କଷ୍ଟ ଦେଇକି ତମେ କେଉଁ ଶାନ୍ତିଟା ପାଉଛ କହିଲ? ଆଉ ଜାଣିଛ ତମେ ନେଗେଟିଭ୍ କମେଣ୍ଟ ଦେଉଛ ମାନେ ନେଗେଟିଭ୍ କମେଣ୍ଟ ପାଇବା ପାଇଁ ମାନେ କଲିଜା ରଖ, ଭାବ ନାହିଁ ଯେ ନେଗେଟିଭ୍ କମେଣ୍ଟ ଦେଲେ ମୁଁ ପଜିଟିଭ୍ ଆନ୍ସର୍ ଦେବି, କେବେ ବି ଦେବିନି। ମୁଁ ନେଗେଟିଭ୍ ତମେ ଦେବ ମାନେ ମୁଁ ନେଗେଟିଭ୍ ଆନ୍ସର୍ ହିଁ ଦେବି ନିଶ୍ଚୟ, କାରଣ ମୁଁ ସହିବିନି କାହାର, ମୁଁ କେବେ କାହା କଥା ସହିନଥିଲି, ଏଇ ସତ କଥା କୁହେ ବୋଲିକି ଆଜି ମୋ ଶାଶୁଘରଠାରୁ ମୁଁ ଅଲଗା ହେଇଛି। ମୋତେ କେତେଜଣ କହିଛନ୍ତି ଇନଷ୍ଟାଗ୍ରାମରେ, ସେଥିଲାଗି ତୁ ଏମିତି ଗୀତ ବୋଲି ନାଚୁଛୁ ବୋଲି ତୋ ଶାଶୁଘର ବାହାର କରିଦେଇଛନ୍ତି, ମୋ ଶାଶୁଘର ମୋତେ ବାହାର କରିଦେଇଛନ୍ତି, ମୁଁ ଠିକ୍ ଜାଣିଛ? ତମକୁ ଯଦି ଏତେ ଭଲ ଲାଗୁଛି ମୋ ଶାଶୁଘରେ ଯାଉନ ରହିବ, ମୋ ଶ୍ୱଶୁରକୁ ବାହା ହେଇକି ରହିବ, ନହେଲେ ମୋ ଦେଢ଼ଶୁରମାନଙ୍କୁ ବାହା ହେଇକି ରହିବ, ନହେଲେ ସେମିତି ମୋ ସ୍ୱାମୀର ବିଧବା ହେଇକି ରହି ମୋ ଶାଶୁ ଶ୍ୱଶୁରଙ୍କର ସେବା କରୁନ ଯଦି ତମକୁ ଲାଗୁଛି। ମୁଁ ଏଇ ସତ କଥା କୁହେ ବୋଲି ସଙ୍ଘମିତ୍ରା ପଣ୍ଡା ତା ପରିବାରରେ ଖରାପ ହେଇଛି, ତା ଶାଶୁଘରେ ଏମିତି ବଡ଼ଯାଆଙ୍କର ରିଅଲ୍ କଥା କହିଲି, ଫ୍ୟାକ୍ଟ କହିଲି ବୋଲି ମୁଁ ହେଲି ଖରାପ, ତେଣୁ ସେ ଶାଶୁ ଶ୍ୱଶୁରଙ୍କୁ ଶିଖେଇଲେ ମୋତେ ଅଲଗା କଲେ, ଏଥିରୁ ବାହାରିଲା କ'ଣ ନା ମୁଁ ଶାଶୁଘରୁ ତଡ଼ା ଖାଇଛି। ଠିକ୍ ଅଛି, ଦୁନିଆରେ ଯେଉଁମାନେ ଶାଶୁଘରୁ ଶ୍ୱଶୁର ଘରୁ ସବୁ ବାହାର କରିଦେଉଛନ୍ତି ସେମାନେ ସବୁ ଖରାପ, ତମେ ଏକା ରୀତା ସବୁ ଭଲ, ତମେ ଯେଉଁ ଥେଇ ଥେଇ ହେଉଛ ସାହୁ ରୀତା ସେଗୁଡ଼ାକ ଭଲ, ଟିକେ ଲାଜ ସରମ ରଖ, ତମ ରିଲ୍ସକି ଟିକେ ଭଲକି ଦେଖିଲେ ମୁଁ କହିଦେଲି ଯେ ତମେ ରିଲ୍ସ ଦେଖ, ମୋତେ ଉତ୍ତର କ'ଣ ଦେଲ ଯେ ତୋର ସ୍ୱାମୀ ପରିଚି ତୋ ଉପରିକା ମୁଁ ନୁହଁ, ତମ ସ୍ୱାମୀ ମରିବାକୁ କେତେ ସମୟ ଲାଗିବ? ମୁଁ ବି ଜାଣିନଥିଲି ମୋ ସ୍ୱାମୀର, ମୁଁ ଜାଣିଥିଲି ମୁଁ ମରିଯିବି, ଆଉ ମୁଁ ବି ନିଜକୁ ଗର୍ବ ଅନୁଭବ କରୁଛି ଯେ ଯେଉଁମାନେ ସ୍ୱାର୍ଥପର ନା ସେଇ ସେଇ ସ୍ତ୍ରୀ ଲୋକ ଯେଉଁ ପତିବ୍ରତା ନାରୀ କ'ଣ କୁହନ୍ତି ଯେ ମୋ ସ୍ୱାମୀ ଥାଆନ୍ତୁ ମୁଁ ଚାଲିଯାଏ, ମୁଁ ସୁଖରେ ପଳାଏ, ମୋ ସ୍ୱାମୀ ଏଠି ଛଟପଟେଇ ମରନ୍ତୁ, ତାଙ୍କୁ ହଇରାଣ କରନ୍ତୁ କି ମୋ ଦୁଃଖରେ କାନ୍ଦନ୍ତୁ କି ଏଠି ବୁଢ଼ା ହେଇକି ଘୁଅମୁତ୍ରରେ ପଡ଼ନ୍ତୁ, କେହି ତାଙ୍କୁ ସେବା ନ କରନ୍ତୁ, ମୁଁ ତ ମୋର ପଳାଇଲି ମୋ ସ୍ୱାର୍ଥ ନାହିଁ କି ଆଉ କ'ଣ? ସେଇଟା ଭୁଲ,
ଯେ ପ୍ରକୃତ ସ୍ତ୍ରୀ ସେ କହେ ପ୍ରଭୁ ମୋ ଆଗରେ ମୋ ସ୍ୱାମୀକି ନେଇଯାଉ, ମୁଁ ପଛରେ ପଛେ ଯିବି, ତାଙ୍କୁ ଭଲରେ ଭଲରେ ମୁଁ ତାଙ୍କ କାମ ସାରିଦିଏ। ତ ମୋତେ କହୁଛୁ ତୋ ପରିକା ମୋ ସ୍ୱାମୀ, ତୋ ପରି ତୋର ସ୍ୱାମୀ ନାହାନ୍ତି, ତୋ ପରିକା ମୁଁ ନୁହଁ। ଏଇ ଯେଉଁ ଗର୍ବରେ କହିନା ସାହୁରୀତା, ଅଳ୍ପ ଦିନ ସେଦିନ ବହୁତ କାନ୍ଦିଛି। ଆଉ ସେ ତତଲା ଲୁହକୁ ନା, ତତଲା ଲୁହର ଯେଉଁ ଜବାବ ଥାଏ ନା, ସେଇଟା କେଉଁଥିରେ ନାହିଁ। ସେ ଯେଉଁ ଗରମ ଲୁହଟା ତା ଜବାବ କେଉଁଥିରେ ନାହିଁ। ତମେ ମୋତେ ୟୁଟ୍ୟୁବରେ କହୁଛ, ଇନଷ୍ଟାଗ୍ରାମରେ କହୁଛ, ତୁମେ ଏଇଟା କାହିଁ ଖାଉଛ ଆଇଁଷ, ମୁକ୍ତି ମଣ୍ଡପରେ ଯାଇ ମୁକ୍ତି ନେବି। କ'ଣ ପାଇଁ ମୁକ୍ତି ନେବି? ମୁଁ କ'ଣ ଚୋରି କରିଛି, ପାପ କରିଛି? ମୋ ସ୍ୱାମୀ ମରିଗଲେ ମୁଁ ଖାଇବା ପିଇବା ଛାଡ଼ି ମରିଯିବି, ତାପରେ ମୋ ଛୁଆ ଖାଇବା ପିଇବା ଛାଡ଼ି ମରିଯିବେ, ତମେ ଆସି କ'ଣ ଏଠି ରାଜା ହବ? ହଁ କାଇଁ, ଗୋଟେ ତ ଦେହ ଖରାପ ହେଲେ ତମେ ଆସି ଠିଆ ହେଇପାରୁନ। ମୁଁ କ୍ୟାନ୍ସର ଜନିର, ଯିଏ ମୋ ପାଖରେ ଛିଡ଼ା ହେଉଛନ୍ତି, ଯିଏ ମୋତେ ଭଲ ପାଉଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଦେହ ମୁଣ୍ଡ ଭଲ ପାଉ ବୁଝୁଛନ୍ତି, ସେମାନେ ମୋ କ୍ୟାନ୍ସର ଜନ। ତମେ ତମ କ୍ୟାନ୍ସର ଜନି ଚ୍ୟାନେଲରୁ କି ମୋ ୟୁଟ୍ୟୁବ ମୋ ଇନଷ୍ଟାଗ୍ରାମରେ ବି ନୁହଁ, ତମ ଦେହ ସହିଲାନି, ଆର 16,000 ଫଲୋଅର୍ସ ହେଇଗଲେଣି, ୟାକୁ ଭଲ କହୁଛନ୍ତି, ତାଙ୍କ ଦେହ ସହିଲାନି ନା। ଏଗୁଡ଼ାକରୁ ଦୂରେଇ ଯାଅ। ଆଉ ଯେଉଁ ଗର୍ବରେ କହିଛ ଅଳ୍ପ ଦିନ, ତମକୁ ବି କିଏ ଜଣେ କହିବ? କାହିଁ, ତମେ ତ ବିଧବା ପରିକା ଜଣାପଡ଼ୁନ, ସେତିକିବେଳେ ଜାଣିବ ବିଧବାକୁ ବିଧବା ପରିକା ଜଣା ଯାଉନି ବୋଲି ଯେଉଁ କହିଲ ନା, ସେତେବେଳେ ଜାଣିବ ତମେ ସେ କଷ୍ଟଟା କ'ଣ, ସେ ଯନ୍ତ୍ରଣାଟା କ'ଣ। ସମୟ ବହୁତ ଜଲ୍ଦି ଆସିବ, ବହୁତ କମେଣ୍ଟ ଆସୁଛି, କିଏ କାହା ଦ୍ୱାରା ଦେଉଛି, କିଏ କେମିତି ଦେଉଛି। ସିଏ ବ୍ରାହ୍ମଣ ଘରେ ହେଇଥିଲେ ସିନା ସେ ଜାଣିଥାନ୍ତା। ଗୋଟେ କଥା ଜାଣିଛ, ଗୋଟେ ଝିଅ ଯେଉଁ କୂଳକୁ ବାହାହେଇକି ଗଲା ସେଇ କୂଳର ବୋହୁ ହେଲା। ମୁଁ ପଳେଇ ଆସିନଥିଲି, ଯେମିତି ରୀତିନୀତି ଯେମିତିରେ ଭାବରେ ବାହା ହେଇଛି, ଆଉ ମୁଁ ଫଟୋ ବି ମୋ ବାହାଘର ଦେଖେଇଛି ୟୁଟ୍ୟୁବରେ। ଗୋତ୍ର ବଦଳେଇ ଯେମିତି ବାହା ହେବା କଥା ବାହା ହେଇଛି, ଝିଅ ଯେଉଁଠିକି ଗଲା ଯେଉଁ କୂଳକୁ ସେଇ କୂଳରେ ହେଇକି ରହିବ। ସିଏ କ'ଣ ଜାଣିବ ବ୍ରାହ୍ମଣ? ତମେ ଏତେ ବ୍ରାହ୍ମଣ ଘର ବିଷୟରେ ଜାଣିଛ, ତମରି ଭିତରେ କିଛି ଖୋଟ ଅଛି ଯେଉଁଥିଲାଗି ତମେ ଏମିତି ଅନ୍ୟକୁ କହୁଛ। ତମେ ଅନେଇଛ ମୋ ବିଧବା ପରିକା ଦେଖାଯିବି, ତାପରେ ମୁଁ ଏଠି ବସି କାନ୍ଦିବି, ମୋ ଛୁଆ ଯାଇ ଭିକ ମାଗିବ, ତମେ ଟଙ୍କାଟେ ଦେବାର ତମର ଔକାତ ଅଛି? ଏତେ ଗର୍ବ, ଏତେ ଅହଙ୍କାର, ଥରେ ଗଲ ମଶାଣିକି ଦେଖିଦେଇ ଆସିବ, କେତେଟା ଗର୍ବ ସେଠି ପାଉଁଶ ହେଇଗଲାଣି। ଥରେ ଗଲ ସ୍ୱର୍ଗଦ୍ୱାରକୁ ଦେଖିବ, ଦରପୋଡ଼ା ଶବକୁ ଦେଖିବ, ସେଠି କେମିତି ଲାଗୁଛି ସ୍ୱର୍ଗଦ୍ୱାର। ମୁଁ ଥରେ ଯାଇଥିଲି, ଆଉ ସେଇଦିନଠୁ ମୁଁ କହିଛି ମୁଁ ସ୍ୱର୍ଗଦ୍ୱାର ଯିବିନି ଡରିକି। ଗୋଟେ ସ୍ତ୍ରୀ ଲୋକ ପୋଡ଼ା ହେଉଥିଲେ, ତାଙ୍କ ଗୋଡ଼ରେ ଏତେ ଏତେ ଗୋଡ଼ ଫୁଟକା ହେଉଥାଏ, ଫାଟୁଥାଏ, ଉଫ୍, ସେ କି ଯନ୍ତ୍ରଣା! ଏଇଟା ହେଉଛି ମଣିଷର ସତ ସେଠି ଅଛି, ସ୍ୱର୍ଗଦ୍ୱାର ମଶାଣି ଏଗୁଡ଼ାକୁ ଯିବ, ସେଇଟା ହେଉଛି ମଣିଷର ମାନେ ଅସଲି ଜାଗା। ଆଉ ତମେ ଯେଉଁ ଗର୍ବ କରିନ, ତମେ ଯାଇନ ମଶାଣିକି, ଆଉ ବହୁତ ଜଲ୍ଦି ତମରି ହିଁ ଲୋକ ଆଉ ତମେ ଯିବ ମଶାଣିକି ଦେଖିବ, ବହୁତ ଜଲ୍ଦି ଦେଖ, ଅପେକ୍ଷା କର। ଯେଉଁ ଗର୍ବରେ କହିଛ ଡେଟ୍ ମନେ ରଖିଥାଅ, ତମେ ଯେଉଁ ଗର୍ବରେ କହିଛ ଯେ ତମେ ବିଧବା ପରିକା ଦେଖାଯାଉନି, ସେଇ ୱାର୍ଡ, ସେଇ ୱାର୍ଡ ତମକୁ ରିଟର୍ଣ୍ଣ ହବ ମାନେ ହବ। ଯାହାକୁ ତମେ ଟେକା ପକେଇବ ନିଶ୍ଚୟ ତମ ଉପରେ ଗୋଟେ ପଥର ପଡ଼ିବ, ଏଇଟା ମନେ ରଖିଥାଅ। ଟେକାର ମୂଲ୍ୟ ପଥର, ଆଉ ତମେ ଟେକା ପକେଇନ, ତମେ ଏକଦମ ପାହାଡ଼ ମୋ ଉପରେ ଉଜାଡ଼ି ଦେଇଛ। ମୁଁ ବାଧ୍ୟ ହେଲି ତମକୁ ବ୍ଲକ୍ ମାରିବାକୁ, କ'ଣ ହେଲା? ମୁଁ ଇନଷ୍ଟାଗ୍ରାମ କଲି, ଗୀତ ବୋଲିଲି, କ'ଣ ହେଲା? ମୁଁ କ'ଣ ହେଲା, କ'ଣ ଅସୁବିଧା, କ'ଣ ହେଇଗଲା, କ'ଣ କଲି? ମୁଁ ଯାହା କଲି ତମର ପ୍ରୋବ୍ଲେମ୍ କ'ଣ ହେଉଛି, ତମର ଅସୁବିଧା କ'ଣ ହେଉଛି, ତମକୁ ପ୍ରୋବ୍ଲେମ୍ କ'ଣ ହେଉଛି? ମୁଁ ମୋର ଇନଷ୍ଟାଗ୍ରାମ କଲି, ମୋ ପିଲା ଖୁସି, ମୁଁ ଖୁସି, ମୁଁ ମୋର ଫେସବୁକ୍ରେ ଫଟୋ ଛାଡ଼ିଲି, କି ମୁଁ ୟୁଟ୍ୟୁବ୍ କଲି, ମୁଁ ଯାହା ବି କଲି, ମୁଁ ଯାହା ଖାଇଲି, ଏତେ ପ୍ରୋବ୍ଲେମ୍ କ'ଣ ପାଇଁ? କ'ଣ ଦୁନିଆରେ ଜଣଙ୍କର ଗୋଟିଏ ସଙ୍ଗମିତ୍ରା ପଣ୍ଡାର ସ୍ୱାମୀ ମରିଯାଇଛି, ଗୋଟେ ବିଧବାର ବଞ୍ଚିବାର ଅଧିକାର ନାହିଁ? ଏତେ ଯନ୍ତ୍ରଣା, ଏତେ କଷ୍ଟ ଦେବାର ମାନେ କ'ଣ? ମୁଁ ଯେଉଁ ଯନ୍ତ୍ରଣାରେ 3 ଦିନ ହେଲାଣି ପଡ଼ିଛି, ଆସୁନ ଦେଖିବ। ତମକୁ ଯଦି ଏତେ ବାଧୁଛି, ତମେ ବିଧବା ହେଇକି ଦେଖ, ଭଗବାନଙ୍କୁ ମୁଁ କହୁଛି ବହୁତ ଜଲ୍ଦି ରିଟର୍ଣ୍ଣ ୱାର୍ଡ଼ ତମ ପାଖକୁ ରିଟର୍ଣ୍ଣ ହବ, ସେଇ ୱାର୍ଡ଼ ତମେ ବିଧବା ପରିକା ଦେଖାଯାଉନ, ସେତିକି ବେଳେ ତମକୁ ଯିବ
ରିଟର୍ଣ୍ଣ ହବ ମାନେ ହବ, ମନେ ରଖିଥାଅ। ସେଇଟା କଥା ହଉ, ବ୍ୟବହାର ହଉ, ଯାହା ବି ହଉ, ତମେ ଯେମିତି ବ୍ୟବହାର କରିବ, ଆମ୍ବ ଟାକୁଆ ପୋତିଛ ମାନେ ଆମ୍ବ ଫଳିବ, ଆମ୍ବ ଗଛରେ ତେନ୍ତୁଳି କି ପଣସ ଫଳିବନି, ସେଇ ଆମ୍ବ ହିଁ ଫଳିବ। ଆଉ ତମେ ଏମିତି ଗୋଟେ ମଞ୍ଜି ପୋତିଦେଲ ନା, ପ୍ରତ୍ୟେକ ଦିନ ସେ ୱାର୍ଡ଼ ମୁଁ ଭାବୁଛି, ପ୍ରତ୍ୟେକ ଦିନ ମୁଁ ଆଖିରୁ ଲୁହ ଆଉ ବୋଉ ନାହିଁ, ଯେମିତି ନିଆଁ ଜଳୁଛି, ରକ୍ତ ବୋହିଲା ପରିକା ଲାଗୁଛି। ଆଉ ଯିଏ ବି ମୋତେ ୟୁଟ୍ୟୁବରେ କମେଣ୍ଟ ଦେଉଛ ନା, ତମେ ଆଇଁଷ ଖାଉଛ, ତମେ ବ୍ରାହ୍ମଣ ଘର ବୋହୁ ନୁହଁ, ତମକୁ ଲଜ୍ଜା ନାହିଁ, ତମେ ଖରାପ ନାହିଁ, ତୁ ମରି ଯା, ଇଏ ହେଇଯା, ସବୁ ରିଟର୍ନ ତମ ପାଖକୁ ଆସିବ। ଅପେକ୍ଷା କର, ୱେଟ୍ ଆଣ୍ଡ ୱାଚ୍, ଥରେ ଖାଲି ଅପେକ୍ଷା କର, କେତେ ଜଲ୍ଦି ସବୁ ରିଟର୍ନ ଆସେ। ମୋ ସ୍ୱାମୀ ଚାଲିଗଲେ, ମୋ ସ୍ୱାମୀ, ମୋ ପିଲା, ମୁଁ, ମୋ ପରିବାର, ଆମେ ସବୁ ଖୁସିରେ ଥିଲୁ। ମୁଁ ତ ଭାବିନଥିଲି ମୋର ଏ ଅବସ୍ଥା ହେବ, ଆଉ ମୁଁ କେବେ ବି କାହାକୁ ଏଇ ୱାର୍ଡ଼ ବି ଦେଇନଥିଲି ମୋର ଏ ଅବସ୍ଥା ହେଇଯିବି ତଥାପି। ଆଉ ତମେ ତ ଏମିତି ୱାର୍ଡ଼ ଦେଇଦେଲଣି, ତମେ ଚ୍ୟାଲେଞ୍ଜ ଦେଇଦେଲ ଭଗବାନଙ୍କୁ ଯେ ତୋ ପରିକା ମୋର ସ୍ୱାମୀ ଅଛନ୍ତି, ତୋ ପରିକା ମୋର ନୁହଁ। ତୋର ତ ସ୍ୱାମୀ ନାହାନ୍ତି, ତମେ ଭଗବାନଙ୍କୁ ଚ୍ୟାଲେଞ୍ଜ ଦେଇଛ, ଆଉ ଭଗବାନଙ୍କୁ ଯେ ଚ୍ୟାଲେଞ୍ଜ ଦିଏ ନା, ଏଇଟା ଶେଷ ମୁହୂର୍ତ୍ତ, ମନେ ରଖିଥା। ଇତି ଗର୍ବ ଇତି ଅହଙ୍କାର, ଆଉ ଯିଏ ଯାହାକୁ ବି ଶିଖେଇକି ମୋ ମାନେ ଆଇଡ଼ି ଚେଞ୍ଜ କରି ମୋତେ କମେଣ୍ଟ ଦେଉଛ, ସବୁ ଜାଣିଛି, ଭଦ୍ରମୁଖା ସବୁ ଖୋଲିଯାଇଛି। ମୁଁ ମାଛ ଖାଇବି, ମୁଁ ଚିକେନ୍ ଖାଇବି, ମୁଁ ମଟନ୍ ଖାଇବି, ମୋତେ ଡକ୍ଟର ଯେଉଁଦିନ ମନା କରିବେ ନନ୍ଭେଜ୍ ଖାଅ ନାହିଁ, ମୁଁ ସେଇଦିନ ହିଁ ନନ୍ଭେଜ୍ ଛାଡ଼ିବି, କାରଣ ମୋତେ ଡକ୍ଟରଙ୍କ କଥା ହିସାବରେ ବଞ୍ଚିବାର ଅଛି। ମୁଁ ବଞ୍ଚିବି, ମୋ ପିଲାଙ୍କ ପ୍ରତି ମୋ କର୍ତ୍ତବ୍ୟ କରିବି, ମୋ ବାପା ମାଆଙ୍କର, ମୋ ଭଉଣୀର, ମୋ ଝିଆରର ସମସ୍ତ କର୍ତ୍ତବ୍ୟ ସାରିବି, ତାପରେ ମରିବା କଥା ମୁଁ ଚିନ୍ତା କରିବି। ମୁଁ ଏବେ ଚିନ୍ତା କରିନି, ସ୍ୱାମୀ ମଲାବେଳେ ଭାବୁଥିଲି ମରିଯିବି, ତାପରେ ମୁଁ କ୍ରିଷ୍ଣାକୁ ଦେଖେ, କ୍ରିଷ୍ଣା କ'ଣ କରିବ, ଏବେ ମୋ କ୍ରିଷ୍ଣା ଆପଣଙ୍କୁ କ'ଣ କହିବ, ଆସନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ ମାଆର ଅବିକା କ'ଣ ଅବସ୍ଥା ଅଛି, ମାଆ ଅବିକା ମାନେ ମାଆର ଦେହଟା ଜମା ଭଲ ନାହିଁ ଅବିକା, ଆଉ ହେଲେ ବି ଆପଣମାନେ କେତେଟା ଆପଣମାନଙ୍କ ଭିତରୁ ଲୋକ, ଆମରି ପରିବାର ଭିତରୁ କେତେଟା ଲୋକ ସେ ୟୁଟ୍ୟୁବରେ ତ ଆଗରୁ ଯାହା କମେଣ୍ଟ ଦିଅନ୍ତି, ମା ପଢ଼ି ପଢ଼ି ବହୁତ ଦୁଃଖ ହୁଏ, ତ ଲାଷ୍ଟକୁ ଆମେ ମା କହିଲେ ଇଗ୍ନୋର କର ତାଙ୍କ ସେମାନଙ୍କୁ, ତ ତାଙ୍କୁ ବି ହାଇଡ୍ ମା ବେଳେବେଳେ କରିଦିଏ। ତ ୟୁଟ୍ୟୁବରୁ ଛାଡ଼ିକି ବି ଆପଣମାନେ ଇନଷ୍ଟାଗ୍ରାମକୁ ବି ଆସିକି ମାଆକୁ ଏମିତି ବାର କଥା କହୁଛନ୍ତି, କାହିଁକି କାହିଁକି ମାନେ ମା ଏ ଅବସ୍ଥାରେ ମାଆକୁ ଅବିକା କାହିଁକି କହୁଛନ୍ତି ଏମିତି? ୟୁଟ୍ୟୁବରେ ତ କହିଲେ କହିଲେ, ସେ କଥା ଛାଡ଼, ଯିଏ ଏମିତି କହୁଛନ୍ତି, ଯିଏ ତାଙ୍କୁ ଫୋର୍ସ ବି କରୁଛନ୍ତି କହିବାକୁ, ସିଏ ତ ଛାଡ଼, ଅବିକା ଇନଷ୍ଟାଗ୍ରାମରେ ପୁଣି କାହିଁକି କହିଲେ? ତ ୟୁଟ୍ୟୁବରେ ଏତେ ସବୁ ହେଲା, ତାପରେ ପୁଣି ଇନଷ୍ଟାଗ୍ରାମରେ ଆସିଗଲେ। ମାଆର ଅବିକା ଦେହ ପୁରା ସିରିୟସ୍ ଅଛି, ମା ମାନେ ପୁରା ଯେମିତି ଗୋଟେ ରାତି ଗୋଟେ ଦୁଇଟା ଯାଏ ଆମେ ମାଆ ପୁଅ ଚାହୁଁଛୁ, ମୁଁ ଶୋଇନଥିବି, ସେ ଚାହିଁଥିବ, ମା ଶୋଇଲୁଣି, ମା ଶୋଇଲୁଣି, ଆମ ଅବସ୍ଥା ନା ତମେ ବୁଝିପାରୁନା, ଆମେ କେତେ କଷ୍ଟରେ ଅଛୁ। ମୁଁ କାନ୍ଦୁଛି, ମୋ ପିଲା କାନ୍ଦୁ ନାହାନ୍ତି, ମୋ ପିଲା ଭିତରେ ଭିତରେ ଜଳୁଛନ୍ତି, ମୁଁ କାନ୍ଦୁଛି, ମୁଁ ତାଙ୍କ ଆଗରେ କାନ୍ଦୁଛି, ଲୁଚେଇକି କାନ୍ଦୁଛି, ଆପଣମାନଙ୍କ ଆଗରେ କାନ୍ଦୁଛି, ମୋ ପିଲା କାନ୍ଦୁ ନାହାନ୍ତି, ମୋ ପିଲା ଭିତରେ ଭିତରେ ପୁରା ରୁନ୍ଧି ହେଇଗଲେଣି। ତାଙ୍କୁ ବି ବେଳେ ବେଳେ କହିବ, ତମର ତ ବାପା ମରିଛି ଜଣାପଡ଼ୁନି। ମୁଁ ଯେତେବେଳେ ଇନଷ୍ଟାଗ୍ରାମ କରେ ନା, ଆଗ ମୋ କ୍ରିଷ୍ଣାକୁ ଦେଖାଏ, ପୁଅ ଦେଖିଲୁ ଏଇଟା ଭଲ ହେଇଛି, ଆଉ ମୋ କ୍ରିଷ୍ଣା ମୋତେ କହିବ, ମା ଏଇଟା ଭଲ ହେଇଛି, ନା ନା ଏଇଠି ଭଲ ନାହିଁ, ତୁ ଏଇଟା ଆଉ ଥରେ କର। ମୋ ପିଲାଙ୍କ ପସନ୍ଦ କି ନାହିଁ ଆପଣ ପଚାରନ୍ତୁ, ତତେ ପସନ୍ଦ କି ନାହିଁ, ମୁଁ ଇନଷ୍ଟାଗ୍ରାମ କରୁଛି, ୟୁଟ୍ୟୁବ କରୁଛି, କି ଫେସବୁକ୍ କରୁଛି, କି ହ୍ୱାଟ୍ସଆପ୍ କରୁଛି, ବାପା ଥିଲା ବେଳେ କେମିତି ଠିକ୍ ଥିଲା ନା ନାହିଁ? ତୁ ତ କରିବା କଥା, କାହିଁ କରିବନି ମା? ଯେ ବାପା ଥିଲାବେଳେ ମା ଯଦି ଇନଷ୍ଟାଗ୍ରାମ କରୁଥିଲେ, ବାପା ଥିଲାବେଳେ କହିଥିଲେ, ମୁଁ ଯଦି ବି ବାପା ଥିଲାବେଳେ କେଜାଣି ବାପାଙ୍କୁ କ'ଣ ଜଣାପଡ଼େ, ବାପା ସବୁବେଳେ ରାତିକି ଯେମିତି ଆସନ୍ତି, ରାତିକୁ ଆସନ୍ତି, ତାପରେ ଆମକୁ ସବୁ ବହୁତ କାନ୍ଦନ୍ତି, ତାପରେ କୁହନ୍ତି ଏମିତି ସବୁ କୁହନ୍ତି, ଆଉ ମୁଁ ମରିଯିବି। ହଁ, ରୁଦ୍ରକୁ କହିବେ ତୁ କ୍ରିଷ୍ଣାକୁ ଭାଇ ପରିକା, ବାପା ପରିକା, ଆଉ କିନ୍ତୁ ମଝିରେ ବାପା ସବୁବେଳେ ମା କୁହନ୍ତି ଯେ ତୁ ମୁଁ ମଲା ପରେ ବି ତୁ ମାନେ ଭଲସେ ସଜବାଜ ହେଇ ସବୁବେଳେ ରହିବୁ, ଆଉ ସବୁ ଖାଇବୁ, ଆଇଁଷ ଖାଇବୁ, ଆଉ କାହା କଥାରେ ଯିବୁନି, ତୁ ଯାହା ତୋର ସେମିତି ସଜବାଜ ହେଇ ମୁଁ ଥିଲା ବେଳେ ରହୁଛୁ, ସେମିତି ରହିବ ଆଗକୁ ବି। ତ ବାପା ଏଇଟା ସବୁବେଳେ କୁହନ୍ତି, ତ ଆପଣମାନଙ୍କ କଥାରେ, ସେଇ ତିନି ଚାରିଟା ଲୋକଙ୍କ କଥାରେ କାହିଁ ମୋ ମା ଏଗୁଡ଼ା ସବୁ ଛାଡ଼ିବ? ମାଆକୁ ଡକ୍ଟର କହିଛନ୍ତି ଆଇଁଷ ଖାଇବା ପାଇଁ, ମାଆ ଖାଇବ? ମା କାହିଁ ସଜ ହବନି? ମା କାହିଁ ଚୁଡ଼ି ପିନ୍ଧିବନି? ମା ମୋର ସବୁ ପିନ୍ଧିବ, ସବୁ ଖାଇବ, ଆପଣମାନଙ୍କ କଥାରେ ଆଉ କିଛି ହବନି।
ଶୁଣିଲେ ମୁଁ କୃଷ୍ଣା କ'ଣ କଲା ଏବେ ରୁଦ୍ରକୁ ଡାକିବି ରୁଦ୍ର ବି ଟିକେ କ'ଣ କହିବ ଆପଣମାନେ ଦେଖନ୍ତୁ ନମସ୍କାର ଜୟ ଜଗନ୍ନାଥ ମାଆର ତ ଦେହ ଖରାପ ଅଛି ଆପଣ ତ ମାଆଠାରୁ ସବୁ ଶୁଣିଥିବେ ମୁଁ ତ ଏବେ ମାନେ ବହୁତ ବ୍ୟସ୍ତ ରହୁଛି ମାଆ ପାଇଁ ମେଡ଼ିସିନ ନେଇକି ଆସୁଛି ମୋ ନିଜର ପାଠ ପଢ଼ାପଢ଼ି ରହିଯାଉଛି ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି ତ ସେଇଟା ଗୋଟେ ପ୍ରୋବ୍ଲେମ୍ ମାଆର ହଠାତ୍ ମଧ୍ୟରେ ଦେହ ଖରାପ ହେଇଗଲେ ସେମିତି ଆମର ଭିଡ଼ିଓ ବି ଆମେ ଡେଲି ଛାଡ଼ିପାରୁନୁ ଆଉ ସେଇଥିପାଇଁ ଆମେ ସର୍ଟସ୍ ଏବେ ଛାଡ଼ୁଛୁ କାରଣ ଭିଡ଼ିଓ ତ ନ ଛାଡ଼ି ପାରିଲେ ଭ୍ୟୁଜ୍ଟା ଫେରେ ମେକଅପ୍ ରହିବା ଦରକାର ତ ଆମେ ସର୍ଟସ୍ ଛାଡ଼ୁଛୁ ସେଇଥିପାଇଁ ଆଉ କାଲି ଭିଡ଼ିଓଟା ଆମେ ଅପଲୋଡ଼ କରିବୁ ଆଉ ଦୟାକରି ଯେଉଁମାନେ ଏମିତି ଖରାପ କମେଣ୍ଟ ଦେଉଛନ୍ତି ଆଉ ଖରାପ କମେଣ୍ଟ ଦିଅନ୍ତୁ ନାହିଁ କାରଣ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି ରୁଦ୍ର ବେଶୀ କିଛି କହିପାରେନି କ୍ୟାମେରା ଫେସ୍ କରିପାରେନି ବେଶୀ କହୁନି କିନ୍ତୁ ମୁଁ କୃଷ୍ଣା ତା ବୟସ ଅନୁସାରେ ବହୁତ ଫିଲ୍ କରିପାରେ ରୁଦ୍ର ଫିଲ୍ କରେ ତାକୁ ସେ ଏକ୍ସପ୍ରେସ୍ କରିପାରେନି ଆଉ ତ ଆମ ଅବସ୍ଥା ତ ଜାଣିଲେ ମୁଁ ଏଇଥିଲାଗି ଭିଡ଼ିଓ ଛାଡ଼ିପାରୁନଥିଲି ଏବେ ବି ଭ୍ୟୁଜ୍ ବହୁତ କମ୍ ଆସୁଛି ଭାବୁଛୁ ଆର ମାସରେ ଚଳିବୁ କେମିତି ଭ୍ୟୁଜ୍ କମ୍ ଆସିଲେ ୟୁଟ୍ୟୁବରୁ ପଇସା ଆସିବନି ପଇସା ନହେଲେ ଆମେ ମା ପିଲା ଚଡ଼ଚଡ଼ ହେଇ ମରିବା କଥା ଆଉ କିଛି ଅବସ୍ଥା ହିଁ ନାହିଁ ଅପସନ୍ ଆମ ପାଖରେ କିଛି ନାହିଁ ତ ଭାବିଲୁ ଦୁଇ ଦିନ ଆଜି ବି ଭିଡ଼ିଓ କରିବା ଅବସ୍ଥାରେ ମାନେ ମୁଁ ବହୁତ କଷ୍ଟରେ ବସିଛି କିନ୍ତୁ ଭାବିଲି ଯଦି କାଲିକି ଭିଡ଼ିଓଟା ନ ପକେଇଲି ତାହେଲେ ମାସ ପୁରା ବେଳକୁ ଆମେ ଚଳିବୁ କେମିତି ସେଥିଲାଗି ଆମେ ମା ପୁଅ ତିନି ଜଣ କଥା ହେଲୁ ଆଉ ରୁଦ୍ର କହିଲା ମା ତୁ ଟିକେ ବସିକି କହିଦେ ବାକି ମୁଁ ଏଡିଟିଂ ହେରିକା ସବୁ କରିଦେବି ତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିଲା ଆଉ ଯେଉଁମାନେ ଖରାପ କମେଣ୍ଟସ୍ ଦେଉଛନ୍ତି ସେମାନଙ୍କୁ ରିଟର୍ନ କରେ ଖରାପ କମେଣ୍ଟସ୍ ନିଶ୍ଚୟ ଆସିବ ହଁ ଜଣେ ଜଣେ ଆପଣମାନଙ୍କୁ କହିଦେଉଛି ଜଣେ ଜଣେ କହୁଛନ୍ତି ଯେ ନେଗେଟିଭ ଆମେ ତାଙ୍କୁ ଯଦି କିଛି କହୁଛୁ ଖରାପ ନେଗେଟିଭ କମେଣ୍ଟ ସିଏ ସାଙ୍ଗେ ସାଙ୍ଗେ କହୁଛନ୍ତି ତୁମକୁ ବି କ୍ୟାନ୍ସର ହେଉ ଠିକ୍ ଅଛି ମୁଁ ଠିକ୍ କହିଛି ନା ଭୁଲ କହିଛି କହିଲୁ ତମେ ମୋତେ କହୁଛ ପ୍ରତ୍ୟେକ ମୁହୂର୍ତ୍ତରେ ତୁ ମରିଯା ତୁ କାହିଁ ମୁଁ ସେ କହିଲି ତମ ଘର ଯଦି କ୍ୟାନ୍ସର ହବ ତାହେଲେ ତମେ ସେଇଟା ବୁଝିବ ମୁଁ ତ ତମେ ଦେଖାଇ ହୁଅନ୍ତି କେମିତି ଅରିଜିନାଲ କେମିତି କ'ଣ ଭୁଲ କହିଲି ତୁ ବିଧବା ହେଇ କେମିତି କହିଛୁ ମୁଁ କହିଲି ଠିକ୍ ଅଛି ତମେ ବିଧବା ହେଲେ ତମେ ଆଇଁଷ ଛାଡ଼ିବ ରିଟର୍ନ ଆନ୍ସର ଦେଲେ ଅସୁବିଧା କ'ଣ ହେଲା ରିଟର୍ନ ଆନ୍ସର ପାଇବା ପାଇଁ ଯେ ରିଟର୍ନ ଯିଏ ଖରାପ କମେଣ୍ଟ ଦେବ ରିଟର୍ନ ଆନ୍ସର ପାଇବା ପାଇଁ ରେଡ଼ି ହେଇଯାଇଥିବ ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଆଉ ବାକି ରହିଲା ମୁଁ ବିଧବା ଖାଇବି ନ ଖାଇବି ପିନ୍ଧିବି ସେଟା ଆପଣମାନଙ୍କୁ ପଚାରିକି କରିବିନି କି ଆପଣମାନଙ୍କର ଅନୁମତିରେ ବି ମୁଁ ଚାହିଁନି ମୋ ଲାଇଫ୍ ମୋ ଘର ମୋ ଦ୍ୱାର ମୋ ପିଲାମାନେ ମୁଁ ବୁଝିବି ମୋ କ୍ୟାନ୍ସର ଜନି ଚ୍ୟାନେଲ ବୁଝିବେ ମୋର ଯେତିକ 2,25,000 ଧରିଲାଣି ସବସ୍କ୍ରାଇବର ସେମାନେ ବୁଝିବେ ତ ଆଲତୁ ଫାଲତୁ ଯେ ପଶି ଆସୁଛ କୁକୁର ପରିକା ନ ଡାକିଲେ ଚ୍ୟାନେଲ ଭିତରକୁ ମାନେ ଯାହା ଘରକୁ ଯିବ କବାଟ ବାଡ଼େଇବ ତାପରେ କବାଟ ଖୋଲିଲେ ଏଣ୍ଟ୍ରି ହୁଅନ୍ତି କବାଟ ବାଡ଼େଇବା ମାନେ ଏଥିରେ ତମେ ସବସ୍କ୍ରାଇବ କରିବ ତମେ ବିନା ସବସ୍କ୍ରାଇବରେ କବାଟ ନ ବାଡ଼େଇ ଆମ ଘରେ କୁକୁର ପରିକା ଯାଆନ୍ତି ସେ କୁକୁର ବାଡ଼ିଆ ଖାଇକି ଯାଆନ୍ତି ମୁଁ ଇନଷ୍ଟାଗ୍ରାମରେ ବି ସେମିତି ଏମିତି କେତେ ଜଣ ଅଛନ୍ତି ଛାଡ଼ନ୍ତୁ ଏଗୁଡ଼ା ବାଜେ ଲୋକ ଗୁଡ଼ାକ ତାଙ୍କଠାରେ କ'ଣ ଅଛି ଆପଣଙ୍କ ଚ୍ୟାନେଲ କେମିତି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ ତ ନିଶ୍ଚୟ କରିବେ କାରଣ ଆମେ ମାଆ ପିଲା ତିନି ଜଣ ଏଇଥିପାଇଁ ବଞ୍ଚୁଛୁ ରଖୁଛି ନମସ୍କାର ଜୟ ଜଗନ୍ନାଥ।